আছে ঠিক আছে ଏକ ପୁଷି ନାନୀ କନିଆ ହୋଇ ବସିଛି ମୁଣ୍ଡରେ ଓଢ଼ଣି ଦେଇ ଆଉ ବିଲୁଆ ନନାଟି ହୋଇଛି ବର ଏ ବାହା ହବ ପୁଷି ନାନୀ କି ମୋର ଏ ଦୁଇ ହନୁ ବୁଢ଼ା କରିବେ ପୂଜା ବାହାଘର ବେଳେ ହୋଇବ ମଜା ଏ ତିନୋଟି କୁକୁର ବାରିକ ହୋଇ ଏ ଚାଲିଲେ ଆଗରେ ବୋକଚା ବହି ଏ ଚାରି ଭାଲୁ ବୁଢ଼ା ବଜାଇ ବାଜା ନାଚି ନାଚି କଲେ ବହୁତ ମଜା ଏ ପାଞ୍ଚଟି ଆସିଲେ ଠେକୁଆ ଭାଇ ଏ ହୋଲି ହୋଲି ଗଲେ ତୁରି ବଜାଇ ଏ ଛୋଟି ଗଧିଆ ଛୋଟି ଭାର ଏ ବୋହି ନେଇ ଗଲେ ବିଲୁଆ ଘର ଏ ସାତଟି ଆସିଲେ ମୁସି ମାଉସୀ ଏ ହୁଳହୁଳି ଦେଲେ ବେଦିରେ ବସି ଆଉ ଆଠଟି ଚଢ଼େଇ ଗାଇଲେ ଗୀତ ଏ ପୁଷି ନାନୀର ସେ ଅସଲ ଗୀତ ନଅ ବାଘ ମାମୁ ବର ଜାତିରି ଏ ଗଲେ ଛତା ବାଡ଼ି କାଖେରେ ଯାକି ଏ ବିଲେଇ ନାନୀର ସରିଲା ବାହା